ଆଜି ବର୍ଷା ପାଗକୁ ଦେଖି ମନ ହେଲା ବାଉଁଶ ଚିକେନ୍, ବାଉଁଶରେ ତିଆରି ଚିକେନ୍ କରି ଖାଇବା ଲାଗି। ତ ସେଥିପାଇଁ ବାଉଁଶକୁ ଆଗେ କାଟିକି ପକେଇ ଦେଇ ଆସିଛି ଭିଜିବା ଲାଗି। ନିଜର ଫାର୍ମ ଅଛି, ହେଲେ କୁକୁଡ଼ା ମୋର ଛୋଟ ଛୋଟ ହେଇଛନ୍ତି 6-7 ଦିନରେ। ତ ଏ କୁକୁଡ଼ାଙ୍କୁ ନେଇ କିଛି କରିହେବ ନାହିଁ। ତ ଆଗେ ବାଉଁଶକୁ ସଫା କରିଦେବା, ତାପରେ ଯିବା ଚିକେନ୍ ଆଣିବା ଲାଗି। ଦେଖିବା, ବାଉଁଶକୁ ଆଗେ କାଟିକି ପାଣିରେ ବତୁରେଇ ଦେଇ ପଳେଇଥିଲି। ବାଉଁଶ ବ୍ୟବହାର କରିବେ ସବୁବେଳେ କଞ୍ଚା ବାଉଁଶ, ଶୁଖିଲା ହେଲେ ପୋଡ଼ିଯିବ। ତ କଞ୍ଚା ବାଉଁଶ ଗୁଡ଼ାକ ପାଣିରେ ବତୁରା ହେଇଛି, ତାକୁ ଆଗେ ଭଲସେ ସଫା କରି ନେବା। ବାଉଁଶ ଗୁଡ଼ାକୁ ଆପଣ ଏଭଳିଆ ବ୍ରସ୍ରେ ବି ସଫା କରିପାରିବେ, ନହେଲେ ଗୋଟେ ବାଡ଼ିରେ କପଡ଼ା ପୁରେଇକି ଭିତରେ ଗୁଡ଼େଇକି ସଫା କରିପାରିବେ। କିନ୍ତୁ ଯେଉଁ ଯେଉଁ ମଡ଼େଲ, ମୋର ବ୍ରସ୍ ଥିଲା, ମୁଁ ସଫା କରିଦେଲି। ଆପଣ ବ୍ରସ୍ ଥିଲେ ଭଲ କଥା, ନହେଲେ ବାଡ଼ିରେ କପଡ଼ା ଦେଇକି ବି ଆରାମସେ ସଫା କରିପାରିବେ। ଏଇଭଳିଆ ମଡ଼େଲରେ ସଫା ହେଇଯିବ। ତାପରେ ଆମେ ବାହାରି ଗଲୁ ଚିକେନ୍ ଆଣିବା ଲାଗି ଆମ ପାଖ ମାର୍କେଟ, ବେଷ୍ଟ ଫେଭରାଇଟ୍ ଦୋକାନ, ପରମା ବ୍ରଏଲର ଦୋକାନ। ଭଲ ସଫା ସୁତରା ଚିକେନ୍ ଦିଏ କାଟିକି। ତ ଆମେ ଯାଇକି ପହଞ୍ଚିଗଲୁ ଚିକେନ୍ ଆଣିବା ଲାଗି। ଗାଡ଼ି ଷ୍ଟାର୍ଟ ମାରି ଯେମିତି ଭିତରକୁ ପଶିଛୁ, ଭିତରେ ଚାଲିଛି ଚିକେନ୍ କଟା। ଦେ ଧନାଧନ ମାଡ଼ ଚିକେନ୍ ନେ। ଚିକେନ୍ କଟା ସରିଲା, ତାକୁ ଜଲ୍ଦି ଜଲ୍ଦି କହିଲୁ, ଆମକୁ 1 କେଜି ପ୍ୟାକ୍ କରିଦିଅ ଛୋଟ ଛୋଟ ପିସ୍ କରିକି। ବାଉଁଶ ଚିକେନ୍ କରିବାକୁ ଗଲେ ଛୋଟ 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 ଚିକେନ୍ କରି କାଟିଦେଲେ ସିଝିତେ ଭଲ ସୁବିଧା ହେବ। ତ ଏଇଭଳିଆ ଛୋଟ ଛୋଟ କରି କାଟି ଦେଇଛୁ, ଆଉ ଯାହା ବଡ଼ ରଖିଥିଲା ମୁଁ ଛୁରୀ ମାଧ୍ୟମରେ କାଟିଦେଲି। ତାପରେ ସବୁ ଗୋଟା ମସଲା, ଏଠି ଗୁଣ୍ଡ କିଛି ବ୍ୟବହାର କରିବା ନାହିଁ। ଆଉ କଞ୍ଚା ଲଙ୍କା, ଯେଉଁ ଲଙ୍କା ମୋର ସରିଯାଇଛି, ସେଥିପାଇଁ ମୁଁ ଲଙ୍କା ଆଉ ହଳଦୀଟା ଗୁଣ୍ଡ ବ୍ୟବହାର କରୁଛି, ନହେଲେ ସେ ବି ବ୍ୟବହାର ଦରକାର ନଥିଲା। ସବୁ ବଟା ମସଲା ହୁଏ, କାହିଁକିନା ଇଏ ଯେଉଁ ଚିକେନ୍ ପ୍ରୋସେସଟା ତିଆରି ହୁଏ, ମ୍ୟାକ୍ସିମମ୍ ଜଙ୍ଗଲରେ ହୁଏ। ମୁଁ ଥରେ ଯାଇଥିଲି ଜଙ୍ଗଲ, ତ ସେ ଜଙ୍ଗଲରେ ଶିକାର ସମୟରେ ଏସବୁ ଜିନିଷ ହୁଏ। ତ ମ୍ୟାକ୍ସିମମ୍ ଜଙ୍ଗଲ ଯେଉଁ ବାରହା, ତାକୁ ବାରହା ଏଗୁଡ଼ାକ ଶିକାର କରିକି ତାକୁ ରାତିରେ ଖାଇବା ଲାଗି ବାଉଁଶରେ ପୁଡ଼ିକି ଏ ଯେଉଁ ନିଆଁ ଜାଳନ୍ତି, ତା ଚାରିକଡ଼େ ରଖିଦିଅନ୍ତି, ଆଉ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ହଁ, ସେଥିରୁ ଭାବିଲି ନା ଘର ଥରେ ବନେଇବୁ। ଆଜି ମୁଡ଼ ହେଇଛି, ତ ଚିକେନ୍ କାଟି ଦେଇଛୁ। ମସଲା ତ ଦେଖୁଛନ୍ତି, ଧଣିଆ, ସୋରିଷ, ଜିରା ଆଉ ସେ ଡାଳଚିନି, ଜାୟତ୍ରୀ, ଏସବୁ ପ୍ରକାର ମସଲା। ଗୋଟା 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 ସବୁ ଗୋଟା ମସଲା, ଅଦା, ରସୁଣ। ଆଉ ରସୁଣ ଗୋଟାଳିଆ କିଛି ପକେଇବେ, ତା ଟେଷ୍ଟ ଅଲଗା। ଯେତେବେଳେ ଆପଣ ଖାଇବେ, ସେ ରସୁଣ ଗୋଟା ଗୋଟା ଯେତେବେଳେ ବାଜିବ ପାଟିରେ, ପୁରା ୟୁନିକ୍ ଟେଷ୍ଟ ଆସିବ। ସେଥିପାଇଁ ମୁଁ ରସୁଣ କିଛି ଗୋଟା ନେଇଛି ପକେଇବା ଲାଗି। ଆଉ ଇଏ ଆମର ଅଦା ରସୁଣ ପେଷ୍ଟ କରିଦେବା, ଛେଚି ଦେବା ଦରଦଡ଼ା କରିକି, ବେଶୀ ଇଏ କରିବା ଦରକାର ନାହିଁ। ଜଙ୍ଗଲରେ କିଛି କହିବୁ, ପଥରେ ପଥରେ କୁଟିକି ସବୁ ଜିନିଷ କରାଯାଏ, ସେଠି କିଛି ନଥାଏ, ତ ବଢ଼ିଆ ଟେଷ୍ଟ ଆସେ। ଆଉ ତ ସବୁ ଜିନିଷକୁ ପିଆଜ ଚୁନ ଚୁନ କରି କାଟିକି ମିଶାଇ ଦିଆହେଲା। ଆଉ ଧଣିଆ ପତ୍ର ନାଇଁ, ଏଇ ପୁଦିନା ପତ୍ର ସବୁ ପକେଇକି, ଗୋଟା ରସୁଣ ଏରିକ, ଗୋଟା ରସୁଣ ପକେଇଛି କିଛି ଖଣ୍ଡ, ସେ ଲୁଚି ଯାଇଛି। ଗୋଟା ରସୁଣ ଏଇଟା ଗୋଟେ, ଏମିତି ସବୁ ମିଶିକି ଗୋଳେଇ ଦେଲେ ତା ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ସେଗୁଡ଼ା ସବୁ ମିଶେଇକି ଦେଲେ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ବାଉଁଶ ନଳି ନେବା, ଗୁଡ଼େଇ ଦେଇକି ରଖିଦେଇଥିଲୁ। ବାଉଁଶ ନଳି ଭିତରେ ସବୁ ଆମର ଯେତିକି ଗୁଳା ଚିକେନ୍ ରହିଛି, ଯେଉଁଗୁଡ଼ା ଗୋଳେଇଲୁ ଗୋଟା ମସଲା ଦେଇକି, ତାକୁ ସବୁ ସେ ମସଲା ସବୁ ଗୋଟା ଦରଦରା କରିକି ସବୁ ଛେଚି ନେବେ, ଛେଚି ନେଇ ଗୋଳେଇ ଦେବେ, ଆଉ କିଛି ନାହିଁ। ସେ ସୋରିଷ ହଉ, ଯାହା ହଉ, ସବୁ ଛେଚି ନେବେ, ବାଟି ନେବେ, ଦେଇ ଗୋଳେଇ ଦେବେ ବଟା ମସଲା, ବାସ୍। ଏବେ ବାଉଁଶ ଆମର ପରିଷ୍କାର ହେଇକି ରହିଥିଲା, ଶୁଖିଲା, ତା ଭିତରେ ଏବେ ଆମେ ପୁରେଇ ନେବା ସବୁ ଗୁଡ଼ାକୁ। ଆସ୍ତେ ଆସ୍ତେ କରିକି ତା ଭିତରେ ପୁରା ପୁରି ଭାବରେ ପ୍ୟାକ୍ କରିଦେବା। ସବୁ ବାଉଁଶକୁ ଆରାମସେ ଯିବ ଭିତରକୁ। ଠୁକି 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 ଭିତରକୁ ପୁରେଇ ଦିଅନ୍ତୁ। କାହିଁକିନା ଭିତରେ ଆପଣ ଆଙ୍ଗୁଳି ଏତେ ବାଟ ପାଇବନି ଠେସିବା ଲାଗି, ତ ଟିକେ ପୁରେଇ ଦେବେ, ଠୁକିବେ ଆରାମସେ ଭିତରକୁ, କେତେ ସୁନ୍ଦର ସେଟ୍ ନେଇ ନେବ। ମସଲା ଯେହେତୁ ବଢ଼ିଆ ସେ ଗୁଳା ହେଇକି ଅଛି, ତେଲ ନାହିଁ, ତେଲ ନାହିଁ, ବିନା ତେଲରେ ବଢ଼ିଆ ବନା ହେଇଛି। ତଥାପି ମୁଁ ଦୁଇ ତିନିଟା ବାଉଁଶ ନେଇଥିଲି। ତିନିଟା ବାଉଁଶରୁ ଗୋଟେ ବାଉଁଶରେ ତେଲ ଦେଇଥିଲି। ମୁଁ କହିଲି ଦେଖିବା କେଭଳିଆ ଟେଷ୍ଟ ଆସୁଛୁ। ତ ସେମ୍ ପ୍ରୋସେସ୍, ଖାଲି ବିନା ତେଲରେ ପୁରେଇ ସାରିଲା ପରେ ଲାଷ୍ଟକୁ ତାର ଦେହ ଟିକେ ସୋରିଷ ତେଲ ଦେଇଥିଲେ। କାରଣ ବା ଜଙ୍ଗଲକୁ ଗଲେ ସେଠି ଏଇଭଳିଆ ପୁରେଇବେ, ବେଶୀ ଦରକାର ନାହିଁ। ଆଙ୍ଗୁଳି ଭଳିଆ ଯାକ ଟିକେ ଫାଙ୍କା ରହିବ, ନହେଲେ ତା ଭିତରେ ସିଝିଲେ ଯେତେବେଳେ ଚିକେନ୍ ଏକ୍ସପେଣ୍ଡ ହେବ, ତା ଭିତରେ ଜାଗା ରହିବନି, ପଡ଼ିଯିବ। ତାକୁ ଭଲିକିନା ସେଇଭଳିଆ ଗୋଟେ ଆଙ୍ଗୁଳି ମାପର ଫାଙ୍କା ରଖିବେ। ଏଇଭଳିଆ ଆମ ବାଉଁଶ ଗୁଡ଼ା ଅଛି, ସବୁ ସବୁଗୁଡ଼ା ତାର ପୁରେଇ ନେବା ତା ଭିତରେ ଆସ୍ତେ ଆସ୍ତେ। ଏଟା ଏଇ ତେଲ ଗୋଟେ ଦେବି, ଆଉ କିଛି ହବନି। ଦେଖିବା କିଭଳି ଟେଷ୍ଟ ଲାଗୁଛି। ମୁଁ ତ ତେଲରେ ଥରେ ଖାଇନି, ତ ମୁଁ ତେଲ ଦେଇକି ଟିକେ ଦେଖୁଛି ତେଲରେ ଦେଲେ କିଭଳିଆ ଟେଷ୍ଟ ଆସୁଛି। ଆମେ ତ ବିନା ତେଲରେ ପୁରେଇଲି, ତ ତେଲ ଦେଇକି ଦେଖିବା କିଭଳିଆ ଟେଷ୍ଟ ଆସୁଛି। ଗୋଳେଇ ନେବା ତାକୁ ଭଲସେ। ତେଲ ଦେଇ ଦେଇଛେ। ବାସ୍, ତେଲ ଦେଇକି ଗୋଳେଇ ନେବା ଭଲ ଭାବରେ, କୋଟିଂଟା ହେଇଯିବ। ପୁଣି ଆଣିକି ପୁରେଇ ଦେବା। ମୁଁ ଭାବୁଛି ତେଲଟା ଦେଲେ ବୋଧେ ଭଲ ଲାଗିପାରେ, କହିହେଉନି। ଆମେ ତ ଜଙ୍ଗଲରେ ଯେତେବେଳେ ଏଗୁଡ଼ା ସବୁ ବନଉ, ଯାଇଥିଲୁ ଯେତେବେଳେ ଆଗରୁ, ଏବେ ତ ଶିକାର ବନ୍ଦ ହେଇଗଲାଣି, ସେତେବେଳେ ଯେତେବେଳେ ଯାଉ ଏଗୁଡ଼ା ସବୁ ବନଉ, ବଢ଼ିଆ ଟେଷ୍ଟ ଆସେ। ଆଉ ଜଙ୍ଗଲକୁ କିଏ ତେଲ ନେଇକି ଯିବ? କିଛି ନାହିଁ, ସବୁ ଏଇ ଗୋଟା ଗରମ ମସଲା ବି କିଏ ନେଇକି ଯିବ? ଖାଲି ଅଦା ରସୁଣ ପେଷ୍ଟ ଏଇଗୁଡ଼ା ଦେଇକି ଆମେ ବନଉଥିଲୁ। ତା ଭିତରେ ତ ବଢ଼ିଆ ଟେଷ୍ଟ ଲାଗେ ଜଙ୍ଗଲରେ। ଜଙ୍ଗଲରେ ଖାଇବାର ମଜା ଅଲଗା। ରାତି, ସୁନସାନ ରାତି, ସେଠି ସେ ଜଙ୍ଗଲି ଘୁଷୁରୀ ଯେଉଁଟା ବାରା କୁହେ, ସେଗୁଡ଼ା ଆସିକି ଫସଲ ନଷ୍ଟ କରିଦିଅନ୍ତି, ତ ତାଙ୍କୁ ହିଁ ମରାଯାଏ, ଆଉ କାହାକି ବିଶେଷ କରି ନୁହେଁ। ଜଙ୍ଗଲି ବାରା ଯେଉଁଗୁଡ଼ା ରହିଛନ୍ତି, ସେ ଆସିକି ଫସଲ ନଷ୍ଟ କରନ୍ତି, ତ ତାକୁ ବି ମାରିବା ଲାଗି। ଏବେ ତ ସେଞ୍ଚୁରୀ ହେଇଗଲାଣି, ବନ୍ଦ ବାନ୍ଦ ହେଇଗଲାଣି ସବୁ ଶିକାର। ଆଉ ଯିଏ ବି ସେତେବେଳେ ଶିକାର ଥିଲେ, ଯାହା ସାଙ୍ଗରେ ଥରେ ଯାଇଥିଲି, ସେମାନେ ସବୁ ତାଙ୍କ ଭିତରୁ ଜଣେ ମରିଗଲାଣି ଅଲରେଡ଼ି। ସେ ଶିକାର କରତେ କରତେ ତାକୁ ସେଇ ବାରା ହିଁ ମାରିଦେଲା। ତ ସେସବୁ ଜିନିଷ ବହୁତ ଖରାପ, କେବେ ଯିବା ଉଚିତ ନୁହେଁ ପଶୁଜନ୍ତୁ। ଆମେ ଗୋଟେ ସେମିତି ସିଏରେ ପଳେଇଥିଲୁ, ତ ଏଇଭଳିଆ କଥା। ସେଠି ଜଙ୍ଗଲ କୁକୁଡ଼ା ବି ବନା ହେଇଥିଲା, ବଣ କୁକୁଡ଼ା ଯେଉଁଗୁଡ଼ା କୁହାଯାଏ, ବଣରେ ଯେଉଁ କୁକୁଡ଼ା ରହନ୍ତି, ବଢ଼ିଆ ଟେଷ୍ଟ କିନ୍ତୁ ତାଙ୍କ ମାଂସ। ଆଉ ଛୋଟ ଛୋଟ, ବେଶୀ ବଡ଼ ଆସନ୍ତିନି, କିଲେ ଦେଢ଼ କିଲୋ ଭଳିଆ ହେବେ, କିଲେ ଦେଢ଼ କିଲୋ ଭଳିଆ। ତାଙ୍କ କୁକୁଡ଼ା ମାନେ ମାଂସକୁ ବି ଆମେ ଏମିତି ବାଉଁଶରେ ପୋଡ଼ି ଖାଇଛୁ। ଆଉ ସେଠି ତ କିଏ ହାଣ୍ଡି କରେଇ ନେଇ ଖାଇବ? 2-3 ଦିନ ପର୍ଯ୍ୟନ୍ତ ରହିବ, ରହନ୍ତି ସେମାନେ ଉପରେ ଜଙ୍ଗଲରେ, ତ ସେ ଭିତରେ କିଛି ନାହିଁ। ଏଇଭଳିଆ କରିକି ଯାହା ଖିଆପିଆ ହବ, ବାଉଁଶରେ ପୁରା ନିଆଁ ଜାଳିକି ତା ଚାରିକଡ଼େ ଠେକେଇ ଦେବେ ବାଉଁଶ। ଆଉ ସେଠି ଆମେ ବାଉଁଶ ଉପରେ କ'ଣ ଦେଉଥିଲୁ ନା ଶାଳ ପତ୍ର, ତାପରେ ମାଟି, ମାଟି ଦେଇକି ସେଟ୍ କରିଦେବୁ। ଆଉ ଏଠି ଘରେ କରୁଛୁ, ତା ଯଦି ମୁଁ ସେଇ ଶାଳ ପତ୍ରକୁ ଠେସିକି ମାଟି ଦେବି। ହଉ, ଦେଖିବା ତାକୁ ସବୁଗୁଡ଼ା ଆଗେ ପୁରେଇ ପୁରା ଦେବା। ଯାହା ମସଲା ବଳିଲା, ରସୁଣ ଲାଷ୍ଟକୁ କିଛି ବଳି ପଡ଼ୁଛି, ସବୁ ଗୁଡ଼ାକୁ ଦେଇଦେବା। ମସଲା ପାଣି ସୁଦ୍ଧା ତାର ତା ଟେଷ୍ଟ ଅଲଗା, ସବୁ ଗୋଳା ହେଇକି ଅଛି, ବଢ଼ିଆ ଲାଗିବ। ସବୁ ପୁରେଇ ଦେବା ମସଲା ପୁଛି ପୁଛାକି। ବାସ୍, ରସୁଣ ଆଉ ମସଲା ସବୁ ଗଲା ଲାଷ୍ଟ। ଦେଖିବା କେମିତି ଲାଗୁଛି। ଯାହା ସବୁ ପୁରେଇ ପୁରା ଦେଲୁ ଭିତରକୁ, ପ୍ୟାକ୍। ଏବେ ତାକୁ ପ୍ୟାକ୍ କରିବା ପାଇଁ ବନ୍ଦୋବସ୍ତ କରିବା। ଦେଖିବେ, ବର୍ତ୍ତମାନ କାମ ସରିଗଲା। ୟାକୁ ଅବିକା ପ୍ୟାକ୍ କରିବା। ପ୍ୟାକ୍ କରିବା ଲାଗି ମୁଁ ଯାଇ କଦଳୀ ପତ୍ର ନେଇ ଆସିଥିଲି। ବାଡ଼ିରେ କଦଳୀ ପତ୍ର ଅଛି, ଆପଣ କଦଳୀ ପତ୍ର ଦେଇପାରିବେ, ଶାଳ ପତ୍ର ଦେଇପାରିବେ। ଆରାମସେ ତାକୁ ଏଭଳିଆ ଫୋଲ୍ଡ କରିକି ଭିତରେ ଠୁସିଦେବେ। ଆର ଓଭରଅଲ୍ କାମ ହେଲା ମାଂସକୁ ଯେମିତି ବାହାରକୁ ପକେଇତେ ଦେବନି। ସେମିତି ଆର କୌଣସି ଫ୍ଲେଭର ଯେ ଆପଣ କହିବେ ଯେ ଏଇ ପତ୍ର ଦେଲେ ପତ୍ର ଫ୍ଲେଭର ଆସିବ, ସେମିତି ପତ୍ରର ଫ୍ଲେଭର ନୁହଁ, ବୁଝିଲେ ନା? ଆଉ ପତ୍ର କେବଳ ଚିକେନଟାକୁ ବାହାରକୁ ଆସିତେ ଦେବନି, କି ବାହାରୁ ଯେଉଁ ମାଟି ଦିଆଯାଏ କି ବନ୍ଧାଯାଏ, ସେଗୁଡ଼ା ଭିତରକୁ ଯାଇତେ ଦେବନି। ତା କାମ ଜଷ୍ଟ ସେତିକି, ଆଉ କିଛି ନାହିଁ। ତ ସେଠି ତ ଆପଣ ଶାଳ ପତ୍ର ନେଇପାରିବେ, ନହେଲେ କଦଳୀ ପତ୍ର ନେଇପାରିବେ, ନହେଲେ ପଣସ ପତ୍ର ନେଇପାରିବେ। ତ ଯେଉଁ ପତ୍ର ଗୁଡ଼ା କ୍ଷୀର ନଥିବ, ଚଢ଼ିଲେ ଯେଉଁଗୁଡ଼ାରେ ବେଶୀ କ୍ଷୀର ବାହାରିବନି ଆଉ ଖରାପ ନୁହଁ, ସେଇ ପତ୍ର ଆପଣ ନେଇପାରିବେ। କଭର ହେଇପାରୁଥିବ ଆରାମସେ ତାକୁ ଏମିତି କଭର କରିନେବା ସବୁ ଗୁଡ଼ାକୁ। ଗଲା, ଯାହା ପତ୍ର ଅଛି ଭଲିକିନା ତା ମୁହଁକୁ ଠେସି ଦେଇକି ବନ୍ଦ କରିଦେବା। ଆରାମସେ ସବୁ ବନ୍ଦ ହେଇଗଲା। ଏବେ ଯିବା ଫାଇନାଲ ପ୍ରୋସେସ୍, ତା ଉପରେ ପ୍ୟାକିଂ ଦେବା ଲାଗି। ଦେଖନ୍ତୁ, ଇଟା ଠେକେଇକି ତା ସାମ୍ନାରେ ଆଲୁମିନିୟମ ଫଏଲ୍ ବୁଡ଼େଇ ଦେଇଛି। ମାଟି ବଦଳରେ ଇଟା ଚାରିକଡ଼ରେ ଠେକେଇ ଦେଇକି ମଝିରେ ଲଗେଇଦେଲି କାଠରେ ନିଆଁ। ତ ନିଆଁ ଏମିତି ଜଳିବ, କଞ୍ଚା ବାଉଁଶ ଅଛି, ପୋଡ଼ିବ କିଛି ନାହିଁ। ତ ଇଏ ବାଉଁଶ ଜଳିବାର ଭୟ ନାହିଁ। ତ ତାକୁ ଆରାମସେ ଜଳେଇତେ ଦିଅନ୍ତୁ। ମିନିମମ୍ ଘଣ୍ଟାଟା ଇଏ ରହିବ, ଅତି କମ୍ଟା ଘଣ୍ଟାଟା ରହିବ। ତା ଭିତରେ ଜୁସ୍ ଜୁସ୍ ବି ରହିବ, କୁଆଡ଼େ ଯିବନି। ବର୍ତ୍ତମାନ କିଛି ସମୟ ପରେ ତାକୁ ଉଲଟଉଥିବେ। ସବୁବେଳେ କାମ ଚାଲିଥିବ ପ୍ଲସ୍ ଉଲ୍ଟା ହେଉଥିବ। ମୁଡ଼ି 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 ଚାରିକଡ଼ରୁ ସିଝେଇବେ, ନହେଲେ ଭଲ ଲାଗିବନି। ଆଉ ନିଆଁ ଜାଳିଛ ଯେତେବେଳେ ଧୁନି କରାଯାଏ ନା ଚାରିକଡ଼ରୁ, ତ ସେଠି ବହୁତ ନିଆଁ ହୁଏ। ତ ଆମକୁ ବେଶୀ ଉଲ୍ଟେଇତେ ପଡ଼େନି, ତା ଅବିରକୁ ଫିଙ୍ଗିଦେଲା ଭଳିଆ ଫିଙ୍ଗିଦିଏ। ତ ହେଇଗଲା, ଏବେ ଖୋଲିବା ପ୍ରୋସେସ୍। ଦୁଇଟା ଖୋଲି ଦେଇଛୁ, ଦୁଇଟା ଖୋଲି ଦେଇଛି ଏଇଭଳିଆ। ଆଉ ଗୋଟାଏ ପଡ଼ିଛି। ମୁଁ କହିଲି ଆଗେ ଦୁଇଟା ଖାଇବା। ଏ ଦୁଇଟାରୁ ଏଇଟା ହେଉଛି ତେଲବାଲା ଗୋଟେ ଅଛି। ଏଇ ଯେଉଁ ଦୁଇଟା ରହିଲା, ଗୋଟେ ବିନା ତେଲବାଲା ଆଉ ଗୋଟେ ତେଲବାଲା। ଫାଷ୍ଟ ଯେଉଁ ଗୋଳେଇଥିଲୁ, ତ ଆଗେ ଦେଖିବୁ କେଉଁଟା କେଭଳିଆ ଟେଷ୍ଟ। ରସୁଣ ତ ତା କହିବା କଥା ଅଲଗା, ରସୁଣର ଟେଷ୍ଟ ୟୁନିକ୍ ଟେଷ୍ଟ ରସୁଣର। ଆଗେ ବିନା ତେଲବାଲାଟା ଖାଇକି ଦେଖିବା, ଯେଉଁଟା ବିନା ତେଲବାଲାର ବନା ହେଇଥିଲା। ତ ବିନା ତେଲବାଲା ବଢ଼ିଆ, ବିନା ତେଲବାଲାର ଟେଷ୍ଟ ପୁରା ୟୁନିକ୍ ରହିଲା। ଆଉ ତେଲବାଲା ଦେଖିବା, ତେଲବାଲାର କେଭଳିଆ ଟେଷ୍ଟ। ହାଲକା ତେଲ ବି ପଡ଼ିଥିଲା ଗୋଟେ ଇଏରେ। ତ ଇଏ ରହୁଛି ତେଲବାଲା ଚିକେନ୍। ତେଲବାଲା ପୁରା ଜୁସି, ସଫ୍ଟ, ପୁରା ଫୁଟି ଯାଇଛି, ସିଝି ଯାଇଛି ପୁରା। ଦୁଇଟା ଯାକ ପୁରା ଆରାମସେ ସିଝିଛି, କିଛି ଅସୁବିଧା ନାହିଁ। ପୁରା ୟୁନିକ୍ ଟେଷ୍ଟ ରହିଛି ୟାର। ଦେଖିବା, ଏଟା ଖାଇକି ଦେଖ। ଇଏ ବି ଟେଷ୍ଟ ବଢ଼ିଆ ଅଛି, କିନ୍ତୁ ଟିକେ ତେଲର ସ୍ମେଲ୍ ଆସୁଛି। ଏ ଟେଷ୍ଟ ବହୁତ ବଢ଼ିଆ, କିନ୍ତୁ ହାଲକା ଟିକେ ତେଲ ସ୍ମେଲ୍ ଆସୁଛି। ସେମିତି ବେଶୀ କିଛି ଡିଫରେନ୍ସ ନାହିଁ ବହୁତ ହବ। ତ ଭାତ ନେଇ ଆସୁଛୁ, ଘର ସବୁ ବସିକି ଖାଇଦେବୁ ଅବିକା। ତା ସାଙ୍ଗରେ ସମସ୍ତେ ବସିଗଲୁ। ଘର ସାମ୍ନାରେ ବନେଇ ଦେଇଥିଲି ବୋଲେ ସମସ୍ତେ ଖାଇବା। ତ ଆମେ ତ ଅବିକା ଏନ୍ଜୟ କରିବୁ, କିଭଳିଆ କ'ଣ ଟେଷ୍ଟ ରହିଲା। ଇଏ ଆସିଗଲା ଆମ ବାଟା, ବସିକି ଚିକେନ୍ ଖାଇବା ପାଇଁ। ଶୋଇ ପଡ଼ିଥିଲା, ଉଠିକି ଧାଇଁଛି ଚିକେନ୍ ଯେତେବେଳେ।